ନମସ୍କାର ଦର୍ଶକ ବନ୍ଧୁ, ତ ଆଜି ରାଜ ଯେଉଁ ସିରିଏଲ୍ ଦେଖିବାକୁ ପାଇବେ, ଆୟାନଙ୍କ ବାପା କିଛି ବି ଖାଉନାହାନ୍ତି ଆଉ ତା ସ୍ତ୍ରୀ ଚାଲିଯାଇଛନ୍ତି ବୋଲି ସେ ବହୁତ ମନ ଦୁଃଖରେ ବସିଛନ୍ତି। ଆଉ ସେଠାରୁ ଆୟାନ କହିଲେ, ବାପା ତୁମେ ଯଦି କିଛି ନ ଖାଇବ ତ ତୁମ ଦେହ ଖରାପ ହେଇଯିବ। ତ ସେଠାରୁ ତା ଡ୍ୟାଡ଼ କହିଲେ, ନାଇଁ ଆୟାନ ମୁଁ କିଛି ବି ଖାଇବିନି। ଆଉ ସିତ୍ ବି ଆସିକି ବୁଝେଇଲେ, କହିଲେ ନାଇଁ କି ତାଙ୍କୁ ମାଆଙ୍କ ରୋଷେଇ ବହୁତ ଭଲ ଲାଗେ ଆଉ ସେଥିପାଇଁ ସେ କିଛି ଖାଉନାହାନ୍ତି। ତ ସେଠାରୁ ହଠାତ୍ ମିତା ମ୍ୟାଡ଼ାମ ଚାଲି ଆସିଲେ ଆଉ ସିଏ ବି କିଛି ଖାଇବା ଆଣିଥିଲେ ସାଙ୍ଗରେ। ଆଉ ସେଠାରୁ ସେ କହିଲେ, ମୁଁ ଆଣିଛି ଏ ଖାଇବା, ସମସ୍ତେ ଖାଇନେବ। ତ ସେଠାରୁ ସୋନା କହୁଛନ୍ତି, ଏ ଚାକରାଣୀ ହାତରୁ ଆମକୁ ଖାଇବାକୁ ଲାଷ୍ଟକୁ ପଡ଼ିବ। ତ ଏକଥା ଶୁଣିକି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ।